ଆଜିର ଦିନଟି ରିପବ୍ଲିକ୍ ଡେରୁ ଆରମ୍ଭ ହୋଇ ମା ସରସ୍ୱତୀ ଦେବୀଙ୍କ ବିସର୍ଜନରେ ସମାପ୍ତ ହୋଇଥିଲା। ନମସ୍କାର, ମୁଁ ବିଶ୍ୱଜିତ। ଏଇଟା ମୋର ପ୍ରଥମ ଭଏସ୍ ଭିଡ଼ିଓ। ଆଜି ସକାଳୁ ଫ୍ଲାଗ୍ ହୋଷ୍ଟିଂ ସରିଲା ପରେ ମା ସରସ୍ୱତୀ ଦେବୀଙ୍କୁ ପୂଜା କରି ବିସର୍ଜନ ଦିଆଗଲା। ଆଉ ତାପରେ ଆମ ପିଲାମାନେ ମାଆଙ୍କୁ ନେଇ ତଳକୁ ଚାଲିଲେ। ଆଉ ହଷ୍ଟେଲ ପିଲାମାନଙ୍କ କଥା ତ ଜାଣିଥିବ, ସେ ଯାହା ବି ହଉ ସେମାନେ ଟିକେ ନ ନାଚିଲେ ମନ ବୁଝିବନି। ଦେନ୍ ସାର୍ ମାନେ ଆଗରେ ଆଉ ତାଙ୍କ ପଛେ ପଛେ ଆମେ ମାଆଙ୍କୁ ନେଇ ଚାଲିଲୁ। ଇଏ ହେଉଛି ସଞ୍ଜୁ, ମୋ ଜୁନିୟର। ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଏ ଜାଣି ମୋ ସାଙ୍ଗରେ ଚାଲୁଛି। ଆଉ ଏହାରି ଭିତରେ ଆମେ ପୋଖରୀ ପହଞ୍ଚି ଯାଇଥିଲୁ। ସେଠାରେ ମାଆଙ୍କୁ 3 ଫେରା ବୁଲାଇ ଜଳରେ ବିସର୍ଜନ କରିଦେଲୁ। ଆମେ ଜଳରୁ ବୁଡ଼ି ଉଠିଲା ବେଳକୁ ଉପରେ ଥିବା ପିଲାମାନେ ସବୁ ଅଟୋ ଉପରେ, କାହିଁକିନା କଲେଜରୁ ପୋଖରୀ 1.5 କିଲୋମିଟର। ଆଉ ଏତେ ବାଟ କିଏ ଚାଲିକି ଯିବ? ଆଉ ତାପରେ ସାର୍ କହୁଛନ୍ତି ଆଉ ଯିଏ ରହିଲା ସବୁ ଚାଲିକି ଆସ। ଆଉ ଏପଟେ ଦେବେନ୍ଦ୍ର ଅଜା ଆମର କୋଳି ଖାଇବାରେ ବ୍ୟସ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ।